ଯଦି ସେ ରାଜି ହେଲେ, ମୁଁ କାହିଁ ଛାଡ଼ିବି? ଏଡ଼େ ହ୍ୟାଣ୍ଡସମ୍ ଟୋକାଟା ବାପା, ମୁଁ ତ ନାଳେଇକି ଅଛି, ମୁଁ ଭାଇ କାହିଁ ଛାଡ଼ିବି? हाय हाय, इतना सुकून! ଯୋଉଦିନ ତାଙ୍କର ଡିଭୋର୍ସ ହେବ, ସେଦିନ ସେ ଜନ୍ମଦିନ ପାଳନ କରିବେ ଏବଂ ପୁନର୍ଜନ୍ମ ପାଇବେ। ମୁଁ ବି ଚାହୁଁଛି ସେଇଟା ହଉ ଯେତେ ଜଲ୍ଦି ହବ। ମୁଁ ଓଡ଼ିଶାରେ ଗୋଟେ ବାଲିଯାତ୍ରା ପଡ଼ିଆ ଗୋଟେ ବୁକ୍ କରିବି, ବଢ଼ିଆରେ ଗୋଟେ ଜନ୍ମଦିନ ପାଳନ କରିବି। ଆଉ ଯଦି ବାହାଘର ହେଲା, ବହି ତ ଗୁଣ୍ଡ ଆଉ କଥା ଶେଷ। ଆପଣ ବାହା ହେବେ? ଯଦି ସେ ରାଜି ହେଲେ, ମୁଁ କାହିଁ ଛାଡ଼ିବି? ଏଡ଼େ ହ୍ୟାଣ୍ଡସମ୍ ଟୋକାଟା ବାପା, ମୁଁ ତ ନାଳେଇକି ଅଛି, ମୁଁ ଭାଇ କାହିଁ ଛାଡ଼ିବି? एहे, रहा नहीं जाता, तड़प ही ऐसी है ना। नहीं नहीं, सुके सुके सुके। ଆଉ ଏତେ ହିରୋଇନ ମାଗଣାଟାରେ ତାକୁ ଚାଖି ଦଉଛନ୍ତି, ତା ପାଖରେ ଟିକେ ଠିଆ ହେଇକି ଫଟୋ ଉଠେଇ ଦଉଛନ୍ତି, ଆଉ ମୁଁ ମାଗିନା ଆମର ଅସୁବିଧା କଣ? ମାନେ ମତେ ଲାଗୁଛି ବୋଧେ ତାଙ୍କର ଯୋଉ ପୂର୍ବତନ ସ୍ତ୍ରୀ ଠାରୁ ବୋଧେ ମୁଁ ଫାର ବେଟର। ମୋ ଠାରୁ ଭଲ ଲାଇଫ ପାର୍ଟନର ବୋଧେ ସେ ପାଇବେନି ଜୀବନରେ। ये बड़ी अच्छी बात कही आप। ଯଦି ଆପଣ ବାହା ହୁଅନ୍ତି ଅନୁଭବ ମହାନ୍ତିକୁ, ବିବାହଘର କେମିତି ହବ ଆପଣ? ଇତିହାସରେ ରାଣୀ ପଣ୍ଡା ଅନୁଭବ ମହାନ୍ତିର ବାହାଘର ଇତିହାସ ରଚିବ, ଏଇଟା ମନେ ରଖିଥିବ। ଅନୁଭବ ମହାନ୍ତି ରାଜି ହୁଅନ୍ତି? ହଁ, ଯଦି ସେ ରାଜି ହୁଅନ୍ତି। ଆରେ ଭାଇ ଶୁଣ, ସବୁଠାରୁ ବଡ଼ କଥା ହଉଛି ମୁଁ ତାକୁ ଲାଇକ୍ କରେ, ତାଙ୍କର ମଙ୍ଗଳ ଚିନ୍ତା କରେ। ଗୋଟେ ପୁରୁଷ ହିସାବରେ ସେ ବହୁତ ନିର୍ଯାତନା ପାଇଲେଣି, ବହୁତ କଷ୍ଟ ସହିଲେଣି, ତାଙ୍କ ପରିବାର ବହୁତ କଷ୍ଟ ସହିଲାଣି। ତେଣୁ ମୋତେ ଏସବୁ ଭଲ ଲାଗୁନି। ମୋତେ ଇଚ୍ଛା ହେଲା କାହିଁ ନାହିଁ, ମୁଁ ତାଙ୍କ ଫରରେ ପଦେ କହିବାଟା ମୋତେ ଲାଗିଲା ଉଚିତ। ମୁଁ ତ ଜାଣିଛି ଏଠି କେହି ଫିଲ୍ମ ଇଣ୍ଡଷ୍ଟ୍ରିର ଯେତେ ସବୁ ବଡ଼ ବଡ଼ିଆ ମୁଣ୍ଡି ଚୁଣ୍ଡି ଅଛନ୍ତି, ସବୁ ବଡ଼ ବଡ଼ ସେଲିବ୍ରିଟି ସବୁ ଯୋଉ ଦେଖେଇକିରି ବୁଲୁଛନ୍ତି, ସେଗୁଡ଼ା ଅନୁଭବ ମହାନ୍ତିର ଫରରେ କେହି କହିବେନି। କାହିଁକିନା ସିଏ ସବୁ ମାନେ ସେଇ ଭଳିଆ ଲୋକ। ତାଙ୍କ ଜୀବ ଏଇସବୁ କହି ତା ଛଡ଼ା ମାଇକିନା ଛାଡ଼ି ଛାଡ଼ି ସବୁ। ଆଉ ସିଏ କ'ଣ ଅନୁଭବ ମହାନ୍ତି ବିଷୟରେ କହିବେ? ସେ କହିଲେ ତାଙ୍କ ସବୁ କିଳା ଗୁଡ଼ା ଧରା ପଡ଼ିଯିବନି। ମୁଁ କହିବାକୁ ପଡ଼ିବ ଓଡ଼ିଶା ସେଥିପାଇଁ ସେମାନେ ପାଟି ଫିଟଉନାହାନ୍ତି? ସେଇଥିପାଇଁ ତ। ଆଉ ଆମ ଓଡ଼ିଶା ଲୋକ ଜାଣିଛନ୍ତି କିଏ କାହାକୁ ଛାଡ଼ି କାହାକୁ ବାହା ହେଇଛି, କିଏ କାହାକୁ ଛାଡ଼ି କାହା ସାଙ୍ଗେ ନଟର ବଟର ହଉଛି, ସମୟ ଜାଣିଛନ୍ତି। ତେଣୁ ମୁଁ ଦୟାକରି କହିବି ଓଡ଼ିଶାବାସୀଙ୍କୁ, ଯଦି ପ୍ରକୃତରେ ଆପଣ ହୃଦୟରୁ ରାଣୀ ପଣ୍ଡାକୁ ଭଲ ପାଆନ୍ତି, ରାଣୀ ପଣ୍ଡା ଯଦି ପ୍ରକୃତରେ ଆପଣଙ୍କର ଦୁଃଖର ସାଥୀ, ରାଣୀ ପଣ୍ଡା ତ ସବୁବେଳେ ପରଫେକ୍ଟ କଥା କହେ, ନିରାଟ ସତ୍ୟ କଥା କହେ, ମିଛ କହେନି। ଯୋଉ କଥା ନ ଜାଣିଥିବ ରାଣୀ ପଣ୍ଡା କେବେ କହିବନି। ରାଣୀ ପଣ୍ଡା କିଛି ଅନୁଭବ ମହାନ୍ତି ବିଷୟରେ ଜାଣିଛି ବୋଲି ଆଜି ଅନୁଭବ ମହାନ୍ତି ଫରରେ କହୁଛି। ତେଣୁ ମୁଁ କହିବି, ଠିକ୍ ଅଛି, ମଣିଷ ଜୀବନରେ ଭୁଲ ହୁଏ। ଯଦି ତାଙ୍କ ଦ୍ୱାରା କିଛି ଭୁଲ ହେଇଛି, ଓଡ଼ିଶାବାସୀ କିଛି ମାତ୍ରାରେ କଳାକାର ହିସାବରେ ତାଙ୍କୁ କ୍ଷମା କରିଦିଅନ୍ତୁ ଏବଂ ଭଗବାନଙ୍କୁ ଡାକନ୍ତୁ ତାଙ୍କ ଆସନ୍ତା ଜୀବନ ସୁଖମୟ ହଉ, ମଙ୍ଗଳମୟ ହଉ। ଆଉ ଯଦି ବେଶୀ ଆଶୀର୍ବାଦ ଦଉଛନ୍ତି, ଆଶୀର୍ବାଦ ଦିଅନ୍ତୁ, ଅନୁଭବ ମହାନ୍ତି ରାଣୀ ପଣ୍ଡା ବାହାଘର ହେଇଯାଉ, ଭୋଜି ଖାଇବାକୁ ଆସିବେ, ଅରୁଆ ଡାଲମା କ୍ଷୀରି ଖଟା ଖାଇକି ଯିବେ ଆଉ। ओह यार यार, ये कितनी औसम है यार! ତା ଛଡ଼ା ଟୋକା ଖଣ୍ଡା ଭୟଙ୍କର ଟୋକା, ଆଉ ଯିଏ ଦେଖିଲେ ତ ନାଳେଇ ଯିବ। ଆଉ କେତେ ଟୋକି ତ ବାୟା ହେଇକି ଥିବେ, ଆଉ କେତେ ଜଣ କ'ଣ ସିଷ୍ଟମ କରିଥିବେ, ଯିଏ କରିଛି ସେ ଜାଣିଛି। ମୁଁ କହିବି ଯେ ତାଙ୍କ ଭିତରେ ପଶିଯିବ। ଆପଣ କହୁଛନ୍ତି ମୁଁ महान नारी, भारत माता, ମୁଁ मुझे कुछ नहीं आता। नहीं।